ମା 20 ଟଙ୍କା ଅଛି ଦେ କୋଉଠୁ ଆଣିବି ବାପା ଥଣ୍ଡା ଆଣିବି ତୁ ଖରା ମୋ ପାଖରେ କାଇଁ ପଇସା ଦେ ଆଣିବି ଜେଜେକୁ ମାଗିଲୁନୁ ଜେଜେ ନାହାନ୍ତି କୋଉଠୁ ଆଣିବି ମତେ ଏଇନା କୋଉଠି ଦେବି କହିଲୁ ତତେ ସବୁବେଳେ ମୋ ଜୀବନକୁ ଖାଇଲା ଆଜି 5 ଟଙ୍କା ଦେ କାଲି 10 ଟଙ୍କା ଦେ 20 ଟଙ୍କା ନେ ଜେଜେକୁ କହିବୁ ନା ନହେଲେ ଆଇକି ମତେ ମାରିକିରି ଖାଇବ ରଖିକି ଯାଇଥିଲା କଣ ଆଣିଥାନ୍ତା ପଇସା ନାହିଁ ଥଣ୍ଡା ଆମର ଦିଟା କେତେଟା 10 8 10 ଦିନ ତଳେ ଦେଇଥିଲି 5 ଟଙ୍କା ନାହିଁ ଇଏ ପଇସା ଆମ ଖାଇବା ପଇସା କେତେ ଟଙ୍କା ମିଳୁଛି ଆଉ କୋଉ ଦିନ ମାଗିବୁନି ବାପାକୁ କହିବୁ ପଇସା ଦବ ନ ଖର୍ଚ୍ଚ କରିବୁ ବେଶୀ ଖର୍ଚ୍ଚ କରିବୁନି